ଦିନରେ ଫେରି ରାତିରେ ଚୋରି, ଅନ୍ତରାଜ୍ୟ ଚୋରକୁ ବାନ୍ଧିଲା ପୋଲିସ। ଅତିରିକ୍ତ ଏସ୍ପି ଯଦୁମଣି ଜେନା ଠାକୁରମୁଣ୍ଡା ଥାନାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଝାଡ଼ଖଣ୍ଡ ରାଜ୍ୟରୁ ଦୁଇ ଦୁର୍ଦ୍ଦାନ୍ତ ଚୋରକୁ ବାନ୍ଧି ଆଣିଥିବା ନେଇ ସୂଚନା ଦେଇଛନ୍ତି। ଗତ ଫେବୃଆରୀ 11 ତାରିଖ ରାତିରେ ସିନ୍ଧି କରି ଗୋଟିଏ ସୁନା ଗହଣା ଦୋକାନରୁ ଲକ୍ଷାଧିକ ମୂଲ୍ୟର ସୁନା ରୂପା ନେଇଥିବା ଅଭିଯୋଗ ହୋଇଥିଲା। ପୁଲିସ ପାଇଁ ଚୋର ଧରିବା ଏକ ଚ୍ୟାଲେଞ୍ଜରେ ପରିଣତ ହୋଇଥିଲା। ଡିଆଇଜି ପିନାକୀ ମିଶ୍ରଙ୍କ ମାର୍ଗଦର୍ଶନ ଓ ଏସ୍ପି ବରୁଣ ଗଣ୍ଡୁପାଲିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ ହୋଇଥିଲା। ଠାକୁରମୁଣ୍ଡା ଅଧିକାରିଣୀ ସାବିତ୍ରୀ ଦଳେଇ ଏବଂ ମୋରଡ଼ା ଆଇଆଇସିଙ୍କୁ ନେଇ ଗଠିତ ଟିମ୍ ସଦସ୍ୟମାନେ ନିର୍ଦ୍ଦିଷ୍ଟ ସୁରାଗ ପାଇବା ପରେ ଝାଡ଼ଖଣ୍ଡ ରାଜ୍ୟର ରାଜମହଲ ଥାନା ମୁର୍ଗୀତାଲା ଗ୍ରାମର ଆଲାମ ଶେଖଙ୍କୁ ଓ ରାଧାନଗର ଥାନା ଅମାନତ ଗ୍ରାମର ଅମୀର ମହମ୍ମଦ ଅଭିଯୁକ୍ତକୁ ଯଶୀପୁର ଅଞ୍ଚଳରୁ ଉଠାଇବା ସହିତ ସେମାନଙ୍କ ନିକଟରୁ ସୁନା ଓ ରୂପା, ମୋବାଇଲ ତଥା ବ୍ୟବହୃତ ସାମଗ୍ରୀ ଜବତ କରିଛି। ମୁଖ୍ୟ ଆସାମୀ ସମେତ ଅନ୍ୟ ସାଥୀମାନେ ଖସି ଯାଇଛନ୍ତି। ତେବେ ସେମାନଙ୍କୁ ଖୁବ୍ ଶୀଘ୍ର ଧରିବ ବୋଲି ପୋଲିସ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି। ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ଯଦୁନାଥ ଜେନା ସମେତ ଏସ୍ଡିପିଓ ନବକୃଷ୍ଣ ନାୟକ, ଥାନା ଅଧିକାରିଣୀ ସାବିତ୍ରୀ ଦଳେଇ ଉପସ୍ଥିତ ଥିଲେ। ପୋଲିସ ସୂଚନା ମୁତାବକ ଚୋରିରେ 8 ଜଣ ସମ୍ପୃକ୍ତ ଅଛନ୍ତି। ଆସାମୀମାନେ ଠାକୁରମୁଣ୍ଡାରେ ରହି ଫେରି କରି ଚାଦର, ଲୁଗା ଆଦି ବିକ୍ରି କରୁଥିଲେ। ଦୋକାନ ସମ୍ପର୍କରେ ପୂର୍ଣ୍ଣ ବିବରଣୀ ହାସଲ କରି ଅନ୍ୟ ସାଥୀକୁ ଡାକିଥିଲେ। ଆଡିସନାଲ ଏସ୍ପି ନିବେଦନ କରି କହିଲେ ଯେ ବାହାରୁ ଯେଉଁମାନେ ଫେରି କରିବାକୁ ଆସୁଛନ୍ତି ସ୍ଥାନୀୟ ଲୋକ ତାଙ୍କୁ ଆଶ୍ରୟ ଦିଅନ୍ତୁ ନାହିଁ ଏବଂ ପ୍ରଶ୍ରୟ ଦିଅନ୍ତୁ ନାହିଁ। ସେମାନଙ୍କ ଠାରୁ ନ କିଣି ଦୋକାନରୁ କିଣନ୍ତୁ। ବାଂଲାଦେଶୀ ଆସୁଛନ୍ତି ଓ ଚୋରି ଡକାୟତି ତାଙ୍କର ମୁଖ୍ୟ ଲକ୍ଷ୍ୟ ରହୁଛି। ଦିନରେ ଫେରି ବାହାନା କରି ରାତିରେ ଚୋରି କରିବା ମୁଖ୍ୟ ଉଦ୍ଦେଶ୍ୟ ରହୁଛି। ତେଣୁ ନୂଆ ଲୋକ ଆସିଲେ ପୋଲିସକୁ ସୂଚନା ଦିଅନ୍ତୁ। ଜନସାଧାରଣ ପୋଲିସକୁ ସହଯୋଗ କଲେ ଅପରାଧ ନିଶ୍ଚିତ କମିବ। ସେମାନଙ୍କୁ କେହି ବି ଘର ଭଡ଼ା ଦେଉଥିଲେ ତାଙ୍କର ଆଧାର ସହିତ ସମ୍ପୂର୍ଣ୍ଣ ବିବରଣୀ ଥାନାରେ ଦାଖଲ କରିବାକୁ ଅପିଲ କରିଥିଲେ। ये गत फेब्रुआरी मासरे 11 तारिख दिन रातिरे किछि अजଣା दुर्बृत्त आमर ठाकुरमुंडा बजार थिबा सुना दुकान राजेंद्र कुमार साहूंकर दुकान रे पछपट कांथ को से माने सिंधी करी तांकर लुहा लकर को काटिकी लक्षाधिक मूल्यर सुना अलंकार एवं रूपा चोरी होता। ए बाबद आमर एसपी साहब तत्वावधान गोटे टीम आमर ठाकुरमुंडा आईआईसी एवं सुमित इन्स्पेक्टर सुमित सोरेन जे मुरुड़ा आईआईसी तत्वावधान आमर टीम एटा झारखंड को ग्रस्त करते। प्राय सप्ताह 2 सप्ताह सेटार डेरा पकईकी क्रिमिनाल अनुसंधान नहीं एवं से सक्सेसफुल हेले। पाखापाखि हाफ केजी अमाउंटर रूपा आउ किछि अमाउंटर सुना ताको जबत कराई। 2 जन आसामी को पुलिस गिरफ करके सेठू आनी। आउ एथिरे टोटाल 8 जन संपृक्ति थिले। 2 जन गिरफ अच्छा अन्य मान को गिरफ करने टीम बाहर अच्छी। बड़ कथा ये हूँ यही घटना जो मैंने भी इनवॉल्व थिले से माने आगुरी ए अंचलर फेरी करथुले आउ ए फेरी वाला ये सब जानी जेहेतु वर्तमान सुनार दर रूपार दर आकाश छुआ बढ़ी जाइए तेणु क्रिमिनाल माने आ पचर पड़ी। समस्त को मोर माने रिक्वेस्ट अच्छी आपण टिके अलर्ट ही निज अंचलर जो माने बाहरिया लोक आसुचंती काम सीमेंट काम हो मार्बल काम हो बा फेरीवाला हो तांको कड़ा नजर टिके रखंतु। पुलिस सहित सहयोगर हाथ बढ़ाई से पुलिस कड़ा कार्यानुष्ठान ग्रहण करे।